ପୁରାଣର କଥାବସ୍ତୁ ଯେତେ ରୋମାଞ୍ଚକର, ସେତେ ମନୋରମ ମଧ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା ଭଗବାନ ଶ୍ରୀକୃଷ୍ଣ କିପରି ଅର୍ଜୁନଙ୍କର ମନରେ ଥିବା ଅହଙ୍କାର ଭାବକୁ ଦୂର କରିଥିଲେ। ମହାଭାରତର ସେହି ଚରିତ୍ର ଯିଏକି ତୃତୀୟ ପାଣ୍ଡବ ଅଥବା ଶ୍ରେଷ୍ଠ ଧନୁର୍ଦ୍ଧାରୀ ରୂପେ ପରିଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ସଖା ବୋଲି ସେ ସର୍ବଦା ନିଜକୁ ଭଗବାନଙ୍କର ସର୍ବଶ୍ରେଷ୍ଠ ଭକ୍ତ ବୋଲି ବିଶ୍ୱାସ ରଖନ୍ତି। କିନ୍ତୁ ଅର୍ଜୁନଙ୍କର ମନରେ ଥିବା ଏହି ଅହଙ୍କାରକୁ ଶ୍ରୀକୃଷ୍ଣ ବୁଝିପାରିଲେ। ଏକଦା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହ ଛଦ୍ମବେଶରେ ପଥଭ୍ରମଣରେ ବାହାରିଗଲେ। ପଥରେ ବିଚରଣ କରୁଥିବା ସମୟରେ ସେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଜଣେ ବ୍ରାହ୍ମଣ ଯିଏକି ଫଳାହାର କରୁଛନ୍ତି, ମାତ୍ର ତାଙ୍କ କଟିରେ ଖଣ୍ଡା ଧାରଣ କରିଛନ୍ତି। ଧନୁର୍ଦ୍ଧାରୀ ଅର୍ଜୁନ ଜିଜ୍ଞାସା ଆଶାରେ ପଚାରିଲେ, ହେ ଦ୍ୱିଜବର, ଆପଣ ତ ଜଣେ ଦ୍ୱିଜ, ଫଳାହାର କରୁଛନ୍ତି, ଅହିଂସା ଆପଣଙ୍କର ଧର୍ମ, ମାତ୍ର ଆପଣଙ୍କ କଟିରେ ଏ ଖଣ୍ଡାର କି ଅବା ପ୍ରୟୋଜନ? ଏ ତ ହିଂସାର ଉପକରଣ, ଏହା ଆପଣଙ୍କୁ ଶୋଭା ଦେଉନାହିଁ। ଉତ୍ତରରେ ବ୍ରାହ୍ମଣ କହିଲେ, ମୁଁ କିଛି ଲୋକଙ୍କୁ ଦଣ୍ଡ ଦେବାକୁ ଚାହୁଁଛି। ଅର୍ଜୁନ ପଚାରିଲେ, ତୁମର ପୁଣି ଶତ୍ରୁ କିଏ? ବ୍ରାହ୍ମଣ କହିଲେ, ମୁଁ ସେମାନଙ୍କୁ ଦଣ୍ଡ ଦେବାକୁ ଚାହେଁ ଯିଏକି ମୋ ପ୍ରଭୁଙ୍କୁ କଷ୍ଟ ଦେଇଛନ୍ତି। ପ୍ରଥମେ ନାରଦ ମୁନି, ଯିଏକି ମୋର ପ୍ରଭୁଙ୍କୁ ଟିକେ ବିଶ୍ରାମ କରିବାକୁ ଦିଅନ୍ତି ନାହିଁ, ସଦାସର୍ବଦା ପ୍ରଭୁଙ୍କର ନାମ କୀର୍ତ୍ତନ ଏବଂ ସ୍ତୁତି କରି ତାଙ୍କୁ ଜାଗ୍ରତ ରଖନ୍ତି। ଦ୍ୱିତୀୟରେ ଦ୍ରୁପଦ କନ୍ୟା ଦ୍ରୌପଦୀ, ଯିଏକି ମୋର ପ୍ରଭୁଙ୍କୁ ଭୋଜନ ସ୍ଥଳରୁ ଉଠିବା ପାଇଁ ବାଧ୍ୟ କରିଦେଲେ। ପଞ୍ଚୁପାଣ୍ଡବଙ୍କର ଦ୍ରୌପଦୀଙ୍କ ସହ ଅଜ୍ଞାତ ବନବାସ ସମୟରେ ତାଙ୍କ କୁଟୀରକୁ ଦୁର୍ବାସା ଋଷିଙ୍କର ଆଗମନ ହେଲା, ମାତ୍ର ତାଙ୍କୁ ଭୋଜନ ଦେଇ ତୃପ୍ତ କରିବାର ଅକ୍ଷମ ଥିଲେ ସେ। ଦୁର୍ବାସା ଋଷିଙ୍କର ଅଭିଶାପରୁ ରକ୍ଷା ପାଇବା ପାଇଁ ମୋ ପ୍ରଭୁଙ୍କୁ ଲୋଡ଼ିଥିଲେ। ତୃତୀୟରେ ଅର୍ଜୁନ, ଯିଏକି ମୋ ପ୍ରଭୁଙ୍କୁ ମହାଭାରତ ଯୁଦ୍ଧରେ ତାଙ୍କ ରଥର ସାରଥି ସଜାଇଦେଲେ, ପ୍ରଭୁଙ୍କର କୌଣସି ଅସୁବିଧାର ଧ୍ୟାନ ଦେଇନଥିଲେ। ଏହା କହି ବ୍ରାହ୍ମଣ ଜଣକ କାନ୍ଦି ପକାଇଲେ। ଅନ୍ତର୍ମନରେ ବ୍ରାହ୍ମଣଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଅଗାଢ଼ ଭଲ ପାଇବା ଦେଖି ଅର୍ଜୁନ କ୍ଷୁବ୍ଧ ହୋଇଗଲେ ଏବଂ ବୁଝିପାରିଲେ ଯେ ତାଙ୍କ ପରି ପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି, ମାତ୍ର ସମସ୍ତଙ୍କର ଭଲ ପାଇବା ଏବଂ ଭକ୍ତିଭାବ ଏକାପରି ନୁହେଁ। ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।